ଟିକା ବିତରଣକୁ ସହଜ ଓ ଦ୍ରୁତ କରିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ନିର୍ବାଚନ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପରି ହେବ ଟିକା ବିତରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କୋଭିଡ-19 ଟିକାକରଣ, ଲୋକମାନଙ୍କୁ ବିତରଣ ଏବଂ ପ୍ରଶାସନର ପ୍ରତ୍ୟେକ ପଦକ୍ଷେପକୁ କଠୋର ଭାବରେ ଲାଗୁ କରାଯିବା ଉଚିତ। ଟିକାକୁ ସୁରକ୍ଷିତ ରଖିବା ପାଇଁ ଶୀତଳ ଭଣ୍ଡାର ସୁବିଧା, ବିତରଣ ନେଟୱର୍କ, ମନିଟରିଂ ମେକାନିଜମ୍, ଅଗ୍ରିମ ମୂଲ୍ୟାଙ୍କନ ଏବଂ ଆନୁଷଙ୍ଗିକ ଉପକରଣର ପ୍ରସ୍ତୁତି ଅନ୍ତର୍ଭୁକ୍ତ କରାଯିବା ଆବଶ୍ୟକ ବୋଲି କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ନୀତି ଆୟୋଗର ଅଧିକାରୀଙ୍କ ସହ ଏନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଲୋଚନାରେ ଟିକା ବିତରଣ, ବଣ୍ଟନ ଏବଂ ପ୍ରଶାସନର ପ୍ରସ୍ତୁତି ସମ୍ବନ୍ଧରେ ସମୀକ୍ଷା କରିଛନ୍ତି। ଏଥିସହିତ ଜିଲ୍ଲା ଏବଂ ରାଜ୍ୟସ୍ତରରେ ଟିକା ବିତରଣ ପାଇଁ ପ୍ରଶାସନ ସମ୍ପୃକ୍ତ ରହିବା ଆବଶ୍ୟକ। ଏଥିପାଇଁ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ପାଇଁ ପରାମର୍ଶ ଦେଇଛନ୍ତି ମୋଦି। ଟିକା ବଣ୍ଟନ ସମୟରେ ଦେଶର ଭୌଗୋଳିକ ପରିସୀମା ଏବଂ ବିବିଧତାକୁ ଧ୍ୟାନ ଦେବା ପାଇଁ ମଧ୍ୟ କହିଛନ୍ତି। ତେବେ କେବଳ ଭାରତ ନୁହେଁ, କରୋନା ମୁକାବିଲା ଦିଗରେ ପଡ଼ୋଶୀ ଦେଶମାନଙ୍କୁ ସହାୟତାର ହାତ ବଢ଼ାଇବା ସହ ବିଶ୍ୱ ସମୁଦାୟ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।